କୋଡ଼ିଏ ବର୍ଷ ପଚିଶ ବର୍ଷ ତଳେ ଆମେ ଯେମିତି ଦେଖୁଥିଲୁ ଏବେ ମଧ୍ୟ ସେ ମାଛ ସେମିତି ଆଜ୍ଞା ଦେଖୁଛନ୍ତି ପଡ଼ିଆକୁ ନେଇକି ଏତିକି ଆଜ୍ଞା ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଓଡ଼ିଶା ବାହାରେ ଓଡ଼ିଶା ସମିତ ନାମରେ ଏଠାରେ ନେଇଛନ୍ତି ଦିଲ୍ଲୀ ଚାରି ଦଳ ପଠେଇଛି ମୁଁ ଯେତିକି ଭିତରେ ଘୋଡ଼ି ହେଲି ତମେ ସେତିକି ଦିନ ଘୋଡ଼ି ହେଲେ ତମର ମାଣ୍ଡି ମାଣ୍ଡି ଉଠିଥିବ ବୋଲି ଖାଇ ଆଇଛି ବୁଢା କଣ କହୁଥିଲ ଯେତେ ବୁଢା ସତେ ଲଢ଼ ପିଠା ତିଆରି ହେବ କେତେ ପିଠା ଖାଇଲେ କେବେ